नमस्कार, शुभ संध्या। संध्या सत्ता प्रतिदिन सहित मु भवानी आपन को स्वागत करुची। प्रथमे हेडलाइंस। पौर पर विधानसभा अनुमोदन लाभ कला पंचायत संशोधन बिल 50% भितर रहिब एससी एसटी एवं पछुआ वर्ग संरक्षण, घेराव कले विरोधी। विद्युत शुल्क को नहीं सरकार को चंचकतार अभियोग, एप्रिल दर आवेदन पर तातिले विरोधी। रास्ता कोल्हैला बीजेपी, कांग्रेस कहला मिछुआ सरकार। जनता को लुटुले जनप्रतिनिधि, 1200 कोटी चिटफंड ठकई अभियोग। तेलुगु सिनेमारे उड़ुला ठकई टंका। पुणी सामनाक आसला चिलिका विधायक प्रशांत जगदेव को दादागिरी। बालुगा मंडल बीजेपी सभापति को बीच रास्त माड़, भत्ता बंटन विलंब संपर्क में पचारिबारु मारिले धक्का। गिरफ दाबी में बालुगा साई, कोरोना माड़ बेले समस्त को सहारा देछि सुना बंधक विकल्प। गत वर्ष तुलन में बढ़ी 77% सहजरे ऋण मिलुथवारु आग्रह देखाउछन्ति ग्राहक। देखिबा ओटीवी रो स्पेशल रिपोर्ट। तालिबान सरकार पाकिस्तानी छाप, उदारवादी को कोणठेसा, क्षमता केन्द्र पलटिला। आईएसआई समर्थित कुख्यात हकानी नेटवर्क। प्रधानमंत्री अखुन को समेत 33 जातिसंघ आतंकी तालिका रे रही 17 मंत्री नाम। किए हे संभ्रांत, भुवनेश्वर क्लब नुआ मुखिया सभापति दौड़ में दुई पूर्वतन मुख्य सचिव विजय पटनायक और असित त्रिपाठी। प्रियव्रत पटनायक एवं केते रहिबो दुर्गा प्रतिमा उच्चता आबद्ध पूजा न दर्शन करेंगे भक्त। पूजा कमिटी सहित मुख्य शासन सचिवों आलोचना। तेरे श्रीमंदिर लगी नुआ एसओपी, शनिवार जगा दर्शन। संध्या 7 बदल में राति 9 जाए मंदिर सभारे ओडिशा पंचायत आईन संशोधन बिल पारित हो जाए। एक बिल अनुसार अनुसूचित जाति एवं जनजाति एवं पछुआ वर्गों पर मोट संरक्षण 50% भितर रहिबो, अर्थात संरक्षण व्यवस्था 50% अतिक्रम करिबो नाही। पछुआ वर्गों पर 27% भितर संरक्षण व्यवस्था रहिबो। पछुआ वर्गों संरक्षण व्यवस्था जहां लागू हेबो प्राधिकृत अधिकारी ताहा को कार्यकारी करिबे। त्रिस्तरीय पंचायतराज व्यवस्था अनुसूचित जाति एवं जनजाति आवश्यक संख्यक आसन संरक्षण होगा पर अवशिष्ट आसन गुड़ी को पछुआ वर्गों पर संरक्षण करा जिवो। तेबे एहा 27% भितर रहिबो। तेबे पेशा आईन कार्यकारी होतवा शेड्यूल एरिया रे 50% संरक्षण व्यवस्था लागू हेबो नाही। या पूर्वरु गतकाली पौर विधि संशोधन विधेयक मध्य पारित होइतला। खणि संपर्कित मुलतवी प्रस्ताव को बाचस्पति बरे घेराव कले बीजेपी एवं कांग्रेस विधायक। बाचस्पति को घेराव कराजिबारु 11:30 परे से निज चैंबर रो गृह को आसी पार नथिले। यापरे उपवाचस्पति रजनीकांत सिंह गृह को अपराह्न 4 जाए मुलतवी करथिले। आज गृह कार्य आरंभ हवा मात्रे खणि दुर्नीति प्रसंग में कांग्रेस विधायक हंगामा करथिले। बीजेपी सदस्य मध्य पाटितुंड करथिले। अपराह्न रे मध्य बाचस्पति को पुणी तांको चैंबर रे घेरीथिले बीजेपी एवं कांग्रेस सदस्य। फल बाचस्पति बदल में उपवाचस्पति गृह परिचालना करथिले। बाचस्पति कहिछन्ति जे बीजेडी बीजेपी एवं कांग्रेस विधायकों सहित से आलोचना करिछन्ति, काहेकि मुलतवी प्रस्ताव ग्रहण हेलानी तार उत्तर मु देछि। मरुड़ी बाबद आलोचना है, जलसेचन बाबद आलोचना है, धान बिक्री बाबद आलोचना है, कृषि कृषक सब समस्या उपर आलोचना है। दीर्घ दुई दिन धरिकी गोलपोस्ट बदलू किए, ये अबांतर कथा जे कहि से माने शासक दल रहा उचित नुहे। बोध शासक दल रू जा विरोधी दल में बसवाप उद्यम करता कहार ओलट पलट हो। गत सेसन प्रेजेंट अकुरांस नुह ये कथा कहीकि काटी, अर्थात राज्य सरकार खणी में लिप्त अच्छा, खणी मालिकों सहित सलाह सूत्र खणि चलाउं ए कथार आउ थे प्रमाणित करपाई आम जिते बड़े शून्य प्रसंग प्रश्नकाल समय ये कथा को आम उपस्थापना करलु। संगे संगे बाचस्पति यहाँ आड़ देकर संपूर्ण भाव में प्रश्नकाल को बातिल कर विरोधी दल सदस्य मानक विरोधी दल नेता कड़ा भाषा निंदा करुँ। या कहुए राजनीति में शिफ्टिंग ऑफ गोल पोस्ट, आपड़ गोटे नियमावली कर खेल आरंभ करेंगे, खेल अधार जो आप देखिए आप होना तुरंत खेल पैंतरा बदल गोल पोस्ट बदल विरोधी दल बर्तमान यही लुचुकाली खेल आरंभ कर ग्रहण कहीं कराही रिजन अच्छे से रिजन मुझे कहली जीरो क्वेश्चन आनतु आपश्चिन कर। विद्युत दर को नहीं सरकार चंचकतार अभियोग, एप्रिल रे होइथिबा दर वृद्धि को नहीं विरोधी विधानसभा रे हंगामा करिबा परे रिव्यू पिटीशन दाखल पाई प्रतिश्रुति देथिले विभागीय मंत्री। तेबे 4 मास हला रिव्यू पिटीशन रो नागंद नथिबा बेले पुणी दर बढ़ाइबा को ओआरसी निकट रे आवेदन करिछि ओडिशा जल विद्युत निगम
ଓଏଚ୍ପିସି। ଜୁଲାଇ 28 ତାରିଖରେ ହୋଇଥିବା ଏହି ଆବେଦନ ଉପରେ ଶୁଣାଣି ଆରମ୍ଭ ହୋଇଥିବା ବେଳେ ରାସ୍ତା ଖୋଲାଇଛି ଭାରତୀୟ ଜନତା ପାର୍ଟି ବିଜେପି। ଦଳ ପକ୍ଷରୁ ଆଜି ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ଯାଏଁ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ବିଧାନସଭା ଚଲୋ ଅଭିଯାନରେ ଦଳୀୟ ନେତା ଓ କର୍ମୀ ପୋଲିସ ସହ ଧସ୍ତାଧସ୍ତି, ବାରମ୍ବାର ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ନେଇ ତେଜିଛି ବିରୋଧ, ରାସ୍ତାକୁ ଓହ୍ଲାଇଛି ବିଜେପି। ବର୍ତ୍ତମାନର ଦର ୟୁନିଟ୍ ପିଛା 99.28 ପଇସାକୁ ବଢ଼ାଇ 95.36 ପଇସା କରିବାକୁ ଜୁଲାଇ 28ରେ ଓଇଆର୍ସିରେ ଆବେଦନ କରିଛି ଓଡ଼ିଶା ଜଳ ବିଦ୍ୟୁତ୍ ନିଗମ ଓଏଚ୍ପିସି। ଏହା ଉପରେ ଶୁଣାଣି ବି ଆରମ୍ଭ ହୋଇଛି। ତେବେ ବିରୋଧୀ ବିଜେପି ଓ କଂଗ୍ରେସ ସମେତ ବିଦ୍ୟୁତ୍ ଉପଭୋକ୍ତା ମହାସଂଘ ଏହାକୁ ଜୋରଦାର ବିରୋଧ କରିଛନ୍ତି, କାରଣ ଗ୍ରିଡ୍କୋ ଓଏଚ୍ପିସିଠାରୁ ଅଧିକ ଦରରେ ବିଦ୍ୟୁତ୍ କିଣିଲେ ବିତରଣ କମ୍ପାନୀଙ୍କ ଜରିଆରେ ଗ୍ରାହକଙ୍କଠାରୁ ସେହି ଅର୍ଥ ଆଦାୟ କରାଯିବ, ତେଣୁ ଗ୍ରାହକଙ୍କ ଉପରେ ହିଁ ବୋଝ ବଢ଼ିବ। ତେଣେ ଏପ୍ରିଲରେ ଗ୍ରିଡ୍କୋ ପାଇଁ ବଢ଼ିଥିବା ଶୁଳ୍କକୁ ବିରୋଧ କରି ବିଭିନ୍ନ ଘରୋଇ ଅନୁଷ୍ଠାନ ପକ୍ଷରୁ ଦାୟର ରିଭ୍ୟୁ ପିଟିସନ୍ର ଶୁଣାଣି ଚାଲିଥିବା ବେଳେ କମ୍ପାନୀ ପୁଣି ଥରେ କାହିଁକି ଦର ବଢ଼ାଇବା ପାଇଁ ଆବେଦନ କରିଛି ତାକୁ ନେଇ ଉଠିଛି ପ୍ରଶ୍ନ। ରାଜ୍ୟବାସୀଙ୍କ ଉପରେ ୟୁନିଟ୍ ପିଛା କେତେବେଳେ 30 ପଇସା, ପୁଣି ତାପରେ 20 ପଇସା, ଏମିତି 50 ପଇସା ବୃଦ୍ଧି କରିଛନ୍ତି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ପୁଣି ରାଜରାସ୍ତାକୁ ଓହ୍ଲାଇଛି, ସରକାରକୁ ଚେତେଇ ଦେଉଛି, ସରକାରକୁ ଚେତେଇ ଦେଇ ସରକାରଙ୍କୁ କହୁଛି ଯଦି ଏହା ଉପରେ ପୁନର୍ବିଚାର ନ ହୁଏ ଭାରତୀୟ ଜନତା ପାର୍ଟି ପୁରା ରାଜରାସ୍ତାକୁ ଓହ୍ଲାଇବ ଏବଂ ସରକାରକୁ ଦୋହଲାଇବା ପାଇଁ ପୁରା ପ୍ରଚେଷ୍ଟା କରିବ। ଆମ ତରଫରୁ ରିଭ୍ୟୁ ପିଟିସନ ପରେ ହିୟରିଂ ହୋଇକରି ଜୋରଦାର ଭାବରେ ତାକୁ ବିରୋଧ ବି କରାଯାଇଛି, ଓଏଏସ୍ ପାଖରେ ଅର୍ଡ଼ର ବାହାରିନି, ସେତେବେଳେ ଏହିପରି ଭାବରେ ଏକ ଦରଖାସ୍ତ କରିବାର କ'ଣ ଆବଶ୍ୟକତା ଥିଲା ରାଜ୍ୟ ସରକାରଙ୍କର? ତାହେଲେ କଞ୍ଜୁମରମାନଙ୍କ ଉପରେ ତାରିଫ ବଢ଼ାଇବା ପାଇଁ ଏକ ବିଧିବଦ୍ଧ ଚକ୍ରାନ୍ତଟା। 2020-21 ବର୍ଷରେ ୟୁନିଟ୍ ପିଛା 95.36 ପଇସାରେ ଗ୍ରିଡ୍କୋକୁ ବିଦ୍ୟୁତ୍ ବିକିବାକୁ ଆବେଦନ କରିଥିଲା ଓଏଚ୍ପିସି। ତେବେ ଏପ୍ରିଲରୁ ଲାଗୁ ହୋଇଥିବା ନୂଆ ଟାରିଫ ଅର୍ଡ଼ରରେ ୟୁନିଟ୍ ପିଛା 99.28 ପଇସା ସ୍ଥିର କରିଥିଲେ ଓଇଆର୍ସି। ଏହାକୁ ନେଇ ଖଡ଼ଗହସ୍ତ ହୋଇଥିଲେ ବିରୋଧୀ, ବିଧାନସଭାରେ ସୃଷ୍ଟି ହୋଇଥିଲା ଝଡ଼। ତେବେ ବିଦ୍ୟୁତ୍ ଦର ବୃଦ୍ଧିକୁ ନେଇ ରିଭ୍ୟୁ ପିଟିସନ ଦାଖଲ କରାଯିବ ବୋଲି ସେତେବେଳେ ଗୃହକୁ ଆଶ୍ୱସ୍ତ କରିଥିଲେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମାତ୍ର 4 ମାସ ବିତି ଯାଇଥିଲେ ମଧ୍ୟ ଏନେଇ ସରକାର କୌଣସି ପଦକ୍ଷେପ ନେଇନଥିବା ବେଳେ ପୁଣି ବିଦ୍ୟୁତ୍ ଦର ବଢ଼ାଇବାକୁ ଆବେଦନ କରିଛି ଓଏଚ୍ପିସି। ଏହା ଗ୍ରାହକଙ୍କୁ ଧୋକା ବୋଲି ବିଜେପି ଅଭିଯୋଗ କରିଥିବା ବେଳେ ସରକାର ମିଛୁଆ ବୋଲି କହିଛି କଂଗ୍ରେସ। ଇଏ ପୁରା ଦେଶରେ ସବୁଠାରୁ ଅଧିକ ଟିକସ ନେଉଛି ରାଜ୍ୟ ସରକାର ଓଡ଼ିଶାରେ, ତେଣୁ ଓଇଆର୍ସି ନାଁ ନେଇକରି ଏଠି ବ୍ୟାପକ ଦୁର୍ନୀତିରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଏବଂ ରାଜନେତାମାନେ ବୋଝ, ଆର୍ଥିକ ବୋଝକୁ ଓଡ଼ିଶାବାସୀଙ୍କ ଉପରେ ଲଦୁଛି, ଆକୁ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ ନାହିଁ। ଯେଉଁ ରିଭ୍ୟୁ ପିଟିସନ କଥା କହିଥିଲେ ତାହା ସେ ମିଛ କଥା କହିଥିଲେ। ସେତେବେଳେ ଯେଉଁ ଆନ୍ଦୋଳନକୁ ଲୋକ ଆସୁଥିଲେ ସେ ଆନ୍ଦୋଳନକୁ ଚପାଇବା ପାଇଁ ଏଭଳି ଏକ କହିଥିଲେ, ତେଣୁ ରାଜ୍ୟ ସରକାର ସିଧାସଳଖ ଭାବରେ ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟକ୍ରମକୁ କୁହାଯିବ ଏଥିରେ କିଛି ଅତ୍ୟୁକ୍ତି ନାହିଁ। କଂଗ୍ରେସ ଏହାକୁ ନେଇକି ତୀବ୍ର ନିନ୍ଦା କରୁଛି, ଏହି ଘଟଣାକୁ ରାଜ୍ୟ ଜନବିରୋଧୀ ନୀତିକୁ ନିନ୍ଦା କରୁଛି, ଆଗାମୀ ଦିନରେ ଏହାକୁ ନେଇ କଂଗ୍ରେସ ଆନ୍ଦୋଳନକୁ ଯିବ। ଓଏଚ୍ପିସି ଏବେ ବି ସମ୍ପୂର୍ଣ୍ଣ ସରକାରଙ୍କ ଅଧୀନରେ ରହିଛି। ଖୋଦ୍ ଶକ୍ତି ବିଭାଗର ସଚିବ ମଧ୍ୟ ଓଏଚ୍ପିସିର CMD ରହିଛନ୍ତି। କରୋନା ମାଡ଼ରେ ତ୍ରସ୍ତ ରାଜ୍ୟବାସୀଙ୍କ ଉପରେ ସରକାରୀ କମ୍ପାନୀ କାହିଁକି ବିଦ୍ୟୁତ୍ ବୋଝ ବଢ଼ାଇ ଚାଲିଛି ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ବିଧାନସଭା ଚାଲିଥିବା କହି ବିଭାଗୀୟ ମନ୍ତ୍ରୀ କଥା ଏଡ଼ାଇ ଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ରାଜେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନ ସାହୁ, କପେନ୍ଦ୍ର ପ୍ରଧାନ ଓ ଅତୁଲ୍ୟ ବାଉଦଙ୍କ ରିପୋର୍ଟ ଓଟିଭି। ଆଉ ଏହି ପ୍ରସଙ୍ଗ ରହିଛି ଆଜିର News@9 ର ଆଲୋଚନା। ବଢ଼ୁଛି ବିଜୁଳି ତାତି, ଏଥିରେ ସାମିଲ ହେବେ ଭୁବନେଶ୍ୱର ବିଜେପି ଜିଲ୍ଲା ସଭାପତି ବାବୁ ସିଂ, କଂଗ୍ରେସର ନେତା ପଞ୍ଚାନନ ଖାଲୁନଗୋ, ବିଦ୍ୟୁତ୍ ଉପଭୋକ୍ତା ସଂଘର ସଭାପତି ରମେଶ ଶତପଥୀ। ଦିନେ ଜନପ୍ରତିନିଧି ଥିଲେ, ହେଲେ ଏବେ ଜନତାଙ୍କ ଟଙ୍କା ଠକି ଚିଟ୍ଫଣ୍ଡ କେଳେଙ୍କାରର ଅଭିଯୁକ୍ତ ସେ। ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ କଂଗ୍ରେସର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦଙ୍କ ବିରୋଧରେ ଆସିଛି ଓଡ଼ିଶାରୁ କୋଟି କୋଟି ଟଙ୍କା ଠକେଇର ଅଭିଯୋଗ। ଖାଲି ଚିଟ୍ଫଣ୍ଡ ଠକେଇ ତ ନୁହେଁ, ପ୍ରସାଦଙ୍କ ଗ୍ଲାମର ଲିଙ୍କକୁ ନେଇ ମଧ୍ୟ ଚର୍ଚ୍ଚା ଏବେ ଜୋର ଧରିଛି। କ୍ରାଇମ୍ବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା EOW ତାଙ୍କୁ ଗିରଫ କରିଥିବା ବେଳେ ସେ ଓଡ଼ିଶାରେ କାହା ସହଯୋଗରେ ଏତେ ବଡ଼ ନେଟୱର୍କ ଚଳାଇଥିଲେ ତା'ର ଖୋଲତାଡ଼ ମଧ୍ୟ ଆରମ୍ଭ କରିଛି। ଅଳ୍ପ ଦିନରେ ଅଧିକ ରିଟର୍ନ ଓ ଭାଇଜାକରେ ପ୍ଲଟ ଭଳି କି ଭଳି ଲୋଭନୀୟ ଅଫର ଦେଖାଇ ଓଡ଼ିଶାରୁ ଟଙ୍କା ଠକୁଥିଲେ। ଏଠୁ ଟଙ୍କା ନେଇ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ଟଲିଉଡ଼ରେ ଉଡ଼ାଉଥିଲେ। ବିଶାଖାପାଟନାର ପୂର୍ବତନ ବିଧାୟକ ମାଲା ବିଜୟ ପ୍ରସାଦଙ୍କ ନାଁରେ ଆସିଛି ପ୍ରାୟ 1200 କୋଟି ଟଙ୍କାର ଚିଟ୍ଫଣ୍ଡ ଠକେଇ ଅଭିଯୋଗ। ପ୍ରସାଦଙ୍କ ଚିଟ୍ଫଣ୍ଡ ସଂସ୍ଥା ୱେଲ୍ଫେୟାର ଗ୍ରୁପ୍ ଓଡ଼ିଶାର ବହୁ ଜମାକାରୀଙ୍କ ଟଙ୍କା ଠକିଥିବା ଅଭିଯୋଗ ହେବା ପରେ ତାଙ୍କୁ ଗିରଫ କରିଛି କ୍ରାଇମ୍ବ୍ରାଞ୍ଚ EOW। 2009-14 ଭିତରେ
ଭୁବନେଶ୍ୱର କଟକ ନୟାଗଡ଼ରେ ଏହି ସଂସ୍ଥାର ତିନିଟି ବ୍ରାଞ୍ଚ ଅଫିସ୍ ଖୋଲାଯାଇଥିଲା ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ପ୍ରସାଦକୁ କଟକ ଚିଟ୍ଫଣ୍ଡ କୋର୍ଟରେ ହାଜର କରି ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତାଙ୍କର ଓଡ଼ିଶା ଲିଙ୍କ୍, ଗ୍ଲାମର ଲିଙ୍କ୍, ମନି ଟ୍ରେଲ୍ର ଖୋଲତାଡ଼ ପାଇଁ ପ୍ରସାଦକୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ଏପର୍ଯ୍ୟନ୍ତ ଆମେ 150ରୁ ଅଧିକ ଡିପୋଜିଟର୍ସଙ୍କର ଆମର ଡକ୍ୟୁମେଣ୍ଟ ଆମେ ହାସଲ କରିଛୁ। ପ୍ଲସ୍ ଆମେ ଭାବୁଛୁ ଯେଉଁ ମିଡ଼ିଆରେ ଆସିଲା ପରେ ଆହୁରି ଅନେକ ଡିପୋଜିଟର୍ ନିଶ୍ଚିତ ଭାବରେ ଆମ ପାଖକୁ ପହଞ୍ଚିବେ, ଆଉ ଆମ ଦରକାର ପଡ଼ିଲେ ଆମେ ତାଙ୍କୁ ରିମାଣ୍ଡରେ ଆଣିକି ଫର୍ଦର ଇଣ୍ଟରୋଗେସନ୍ ମଧ୍ୟ କରିବୁ। ତାଙ୍କ ନାଁରେ ଆହୁରି ଅନେକ କେସ୍ ହେଇଛି, ଅନ୍ୟ ଷ୍ଟେଟ୍ରେ କେସ୍ ହେଇଛି, ସେଣ୍ଟ୍ରାଲ ଏଜେନ୍ସି ମଧ୍ୟ କେସ୍ କରିଛନ୍ତି, ତେଣୁ ଆମେ ଅନ୍ୟ ଏଜେନ୍ସି ସହିତ ମଧ୍ୟ ଯୋଗାଯୋଗ ରକ୍ଷା କରିବୁ। ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ସହିତ ବିହାର ଓ ଛତିଶଗଡ଼କୁ ବି ଲମ୍ବିଥିଲା XML ପ୍ରସାଦଙ୍କ ୱେଲ୍ଫେୟାର ସଂସ୍ଥାର ଛେର। ସବୁ ସ୍କିମ୍ରେ ସରକାରଙ୍କ ଅନୁମୋଦିତ ବୋଲି ଲେଖା ରହୁଥିଲା। 7 ସାଲ 8 ସାଲ କେ ଦରମିଆନ ମେ 7 ଲକ୍ଷ 8 ଲକ୍ଷ କମ୍ପାନୀ ଭାରାସି ଚାଲି ଗଇ, ଲେକିନ ୱେଲ୍ଫେୟାର କମ୍ପାନୀ ଖଡ଼ା ଥା, ଖଡ଼ା ହେ ଓ ଖଡ଼ା ରହେଗା। ଘାସ ଉଡ଼ ସକତା, ପତବାର ଉଡ଼ ସକତା, ଧୂଲ କଣ ଉଡ଼ ସକତା ହେ, ଲେକିନ ଜମିନ ଉଡ଼ କେ ଜାନେ ବାଲା ନହିଁ ହେ। ଓ ଜବ ଜମିନ ଉଡ଼ କେ ନହିଁ ଜା ସକତା ହେ, ତୋ ୱେଲ୍ଫେୟାର କମ୍ପାନୀ ଭି ଉଡ଼ କେ ଜାନେ ବାଲା ନହିଁ ହେ। ସଂସ୍ଥାର ଏଭଳି ପ୍ରତିଶ୍ରୁତିରେ ଭଳି ଯାଇ ଲୋକେ ଟଙ୍କା ଜମା କରୁଥିଲେ, ପରେ ପସ୍ତାଉଥିଲେ। ମୁଁ ଆଜ୍ଞା 3.5 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲି ମୋର ନିଜର ମୋ ରିଲେସନ୍ରେ, ସେ ମୋତେ କହିଥିଲେ ଯେ ସବୁ 5.5 ବର୍ଷରେ ଡବଲ, 5.5 ବର୍ଷରୁ 5.5 ବର୍ଷରୁ ସେ ଏକାଥରକେ 7-8 ବର୍ଷ 9 ବର୍ଷ ହେଲାଣି ସେ ପଇସା ନାହିଁ କିଛି ନାହିଁ। ଏବେ ନଜର ପକାନ୍ତୁ ଏହିସବୁ ତେଲୁଗୁ ଫିଲ୍ମ ପୋଷ୍ଟର ଉପରେ, ସେଥିରେ ପ୍ରଯୋଜକ ଭାବେ ପ୍ରସାଦଙ୍କ ନାଁ ଓ ଫଟୋ ରହିଛି, ଆଉ ୱେଲ୍ଫେୟାର କ୍ରିଏସନ୍ର ଲୋଗୋ ବି। ଅନୁମାନ କରାଯାଉଛି ଲୋକଙ୍କୁ ଭଣ୍ଡେଇ ଚିଟ୍ଫଣ୍ଡ ସଂସ୍ଥାରୁ ସଂଗୃହୀତ ଟଙ୍କାକୁ ସେ ଫିଲ୍ମ ନିର୍ମାଣରେ ଲଗାଉଥିଲେ। ସେପଟେ ସିବିଆଇ ବି ପୂର୍ବରୁ 2016 ପ୍ରସାଦଙ୍କ ବିଶାଖପାଟଣାସ୍ଥିତ ଘରେ ରେଡ୍ କରି 45 ଲକ୍ଷ ଟଙ୍କା ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା। ଅନ୍ୟପକ୍ଷରେ ପ୍ରସାଦଙ୍କ ବିରୋଧରେ ଆସିଥିବା ଠକେଇ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ତାଙ୍କ ଓକିଲ। ଇଓଡବ୍ଲୁ ଇନଭେଷ୍ଟିଗେସନ୍ କରୁଛନ୍ତି 2019 କରୁଥିଲେ, 2019 ଇନଭେଷ୍ଟିଗେସନ୍ କରୁଥିଲେ, 1200 କୋଟି ଟଙ୍କାର ଆଜି ଯାକେ ଗୋଟିଏ ବି କାଗଜ କୋର୍ଟରେ ଦାଖଲ କରିନାହାନ୍ତି। ରିଅଲ ଇଷ୍ଟେଟ୍ ବିଜନେସ୍ ଅଛି, ଜେନୁଇନ୍ଲି ଭ୍ୟାଲିଡ୍ଲି ୱିଥ୍ ଅଲ୍ ଫୁଲଫିଲମେଣ୍ଟ ଅଫ୍ ଅଲ୍ ରିକ୍ୱାୟାରମେଣ୍ଟ ସିଏ ବିଜନେସ୍ କରୁଛନ୍ତି। କୋରାପୁଟର ଶିମିଳିଗୁଡ଼ା, ବ୍ରହ୍ମପୁର, ଭଦ୍ରକ ଓ ପୁରୀରେ ବି ପ୍ରସାଦଙ୍କ କୋଟି କୋଟି ଟଙ୍କାର ଜମି ଥିବା ସୂଚନା ମିଳିଛି। ଇଏ କୋରାପୁଟ ଶିମିଳିଗୁଡ଼ା ସହରର ସେହି ଘର ଯେଉଁଠି 2013-14 ଯାଏଁ ୱେଲ୍ଫେୟାର ସଂସ୍ଥାର ଅଫିସ୍ ଥିଲା, ସେଠାରୁ ବି ବହୁ ଲୋକଙ୍କ ଟଙ୍କା ଠକେଇ ହୋଇଥିବା ସୂଚନା ମିଳିଛି, ହେଲେ କେହି ଥାନାରେ ଏଯାଏଁ ଅଭିଯୋଗ କରିନାହାନ୍ତି। ବିଶାଖପାଟଣାରୁ ଯଶବନ୍ତ ପାଢ଼ୀ, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଓଟିଭି। ପରବର୍ତ୍ତୀ ଖବର ଉପନଜ ପକାଇବା, ପୁଣି ସାମ୍ନାକୁ ଆସିଛି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦାଦାଗିରି ଚିଲିକାର। ଏହି ବିଜେଡ଼ି ବିଧାୟକଙ୍କ ନାଁରେ ପୂର୍ବରୁ ଏକାଧିକ ଦାଦାଗିରି ଅଭିଯୋଗ ଥିବାବେଳେ ଆଜି ଆଉ ଜଣେ ବିଜେପି ନେତାଙ୍କୁ ବିଚ୍ ରାସ୍ତାରେ ପିଟିଥିବାର ଅଭିଯୋଗ ଆସିଛି। ପ୍ରଶାନ୍ତ ଜଗଦେବ ବାଲୁଗାଁ ବିଜେପି ମଣ୍ଡଳ ସଭାପତି ନିରଞ୍ଜନ ସେଠୀଙ୍କୁ ବିଧାୟକ ଜଗଦେବ ଗାଡ଼ିରୁ ଚିହିଁକି ଯାଇ ଧକ୍କା ମାରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ମୁତାବକ ଭତ୍ତା ବଣ୍ଟନ ବିଳମ୍ବ ହେବାରୁ ଏନ୍ଏସ୍ସି ନିର୍ବାହୀ ଅଧିକାରୀଙ୍କୁ ପଚାରିବାକୁ ଯାଇଥିଲେ ବାଲୁଗାଁ ବିଜେପି ମଣ୍ଡଳ ସଭାପତି ନିରଞ୍ଜନ ସେଠୀ। ଆଉ ଏହି ସମୟରେ ବିଧାୟକ ପ୍ରଶାନ୍ତ ଜଗଦେବ ପହଞ୍ଚି ଯାଇଥିଲେ, ରାସ୍ତା ଉପରେ ହିଁ ସେ ନିରଞ୍ଜନଙ୍କୁ ଆକ୍ରମଣ କରିଥିଲେ। ଏହାର ଭିଜୁଆଲ୍ ଏବେ ଭାଇରାଲ୍ ହେବାରେ ଲାଗିଛି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁରେ। ଏହା ପୂର୍ବରୁ ମଧ୍ୟ ସମାନ ଧରଣର ଏକାଧିକ ଅଭିଯୋଗ ରହିଛି। ସେପଟେ ଏହି ଘଟଣାକୁ ନେଇ ତାତିଛନ୍ତି ସ୍ଥାନୀୟ ବିଜେପି ନେତା ଏବଂ କର୍ମୀ। ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ବାଲୁଗାଁ ଥାନା ସାମ୍ନାରେ ବିଜେପି କର୍ମୀ ଧାରଣା ବି ଦେଇଛନ୍ତି। ଘଟଣାସ୍ଥଳରେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ପହଞ୍ଚିଛନ୍ତି। ସେପଟେ ମାମଲାକୁ ନେଇ ବିଧାୟକ ପ୍ରଶାନ୍ତ ଜଗଦେବ କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ମ୍ୟାଡ଼ାମ କାହିଁକି ଆପଣ ଏତେ ଦିନ କାହିଁକି ରଖିଛନ୍ତି ଗରିବ ଲୋକମାନେ, ବର୍ଷା ବର୍ଷା ଆସିଲାଣି କିନ୍ତୁ କ'ଣ କରି ବାଣ୍ଟୁନାହାନ୍ତି କାହିଁକି? ନା ହଁ ମୁଁ ଆଜି ବାଣ୍ଟି ଦେଉଛି। ଛିଡ଼ା ହେଲୁ ଏନ୍ଏସି ଭିତରେ, ପୋଲିସ ଭାଇମାନେ କହିଲେ ନାଇଁ ଏଠି କିଏ ରୁହନି, ସମସ୍ତେ ଗେଟ୍ ବାହାରିକି ଚାଲ ହରି। ଆମେ ଗେଟ୍ ବାହାରି ଆସି ମୁଁ ଛିଡ଼ା ହେଇଛି, ସଡନ୍ ଆମର ଜଗଦେବ ବିଧାୟକ ଜଗଦେବ ବାବୁ ଆସିକି ମୋତେ ଦାଢ଼ିଆ ତୁ ଏଠି ନୀଳା କରୁଛୁ, ବସିକି ମୋତେ ଗୋଟେ ଜାବାଡ଼େ ପକେଇଲେ, ଏହାର ମୁଁ ନ୍ୟାୟ ଚାହୁଁଛି। ମୋର ମଣ୍ଡଳ ସଭାପତି, ମୋର ନଗର ସଭାପତିଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଇଛି, ଏ କଥାକୁ ଭାରତୀୟ ଜନତା ପାର୍ଟି ହାଲୁକା ଭାବରେ ନେବ ନାହିଁ। ଏବଂ ଏ କଥାକୁ ବିଧାନସଭାଠୁ ଆରମ୍ଭ କରିକି
सीधासळख भावे जातीय अनुसूचित जाति कमिशन को पर्यंत ए कथा को मु गोसाडी के नेबी प्रतिदिन ने समय होइछे एक छोट कमर्शियल ब्रेक रो ब्रेक पर देखिबा साधारण लोक हूँ कि व्यवसायी कोरोना माड़ बेले सहारा दे सुना बंधक गत वर्ष तुलन में बढ़ी 77% सहजरे ऋण मिलथवारु आग्रह देखा ग्राहक देखा ओटीवी स्पेशल रिपोर्ट तालिबान सेकेंड इनिंग अफगानिस्तान रे सरकार गठन प्रस्तुति देखु एथर स्पेशल रिपोर्ट तालिबान सरकार आज राती 10:30 प्रेजेंटिंग स्पॉन्सर मु ग्यारंटी देखौछि प्राइस स्टाइल क्राफ्ट सबुठो आगरे श्री अर्नामेंट सह प्रायोजक रिलायबल टीएमटीएफई 500 प्लस स्टील बार गोलो जादू एवं पानी कंदा पाई मनमोहन जादू मल रुचि मसलर फेस्टिवल बरंजा ऑफर जिदिनंतु एसयूवी कार स्कूटर ओडिसा रे घरे घरे परिचित स्केबिगन जादू पानी कंदा गोड़फटा पाई तरुण आयुर्वेदिक प्रोडक्ट रो हाई पावर स्केबिगन मलम आउ लोशन प्रत्येक औषध दुकान ले मिले प्रकाश पाइला TBWHSC Probables 2022 टर्म 1 और टर्म 2 पे अलग अलग बही ए वर्ष पे प्रचलित नूतन परीक्षा ढांचे रे प्रस्तुत संभावित प्रश्न उत्तर और नुआ नुआ सेट प्रश्न सहित उभय ऑब्जेक्टिव एमसीक्यू और सब्जेक्टिव प्रश्न उत्तर को नहीं प्रस्तुत TBWHSC Probables 2022 टर्म 1 और टर्म 2 पे अलग अलग बही आसीगला रुचि मसलर फेस्टिवल बरंजा ऑफर बैग भीतर दिया जायथिबा विनिंग कोड को एसएमएस करंतु 7231006006 को आउ जितंतु प्रतिदिन सुना और रुपार कॉइन एवं बम्पर प्राइज रे जितनियंतु एसयूवी कार स्कूटर ओ आउरी अनेक गुडी आकर्षणीय उपहार सुप्रीम रो 9000 रुपी अधिक प्लंबिंग एवं ड्रेनेज उत्पाद गुडी को एवं पानी टंकी जहां तैयारी होई छि गुणात्मक कंचामान एवं अभिनव डिजाइन द्वारा सुप्रीम टोटल पाइपिंग सॉल्यूशंस सारा जीवन रो साथी Rajasthani Engineering College, Odisha's premium institute. Admission open for BTech, Diploma, MBA, MCA and MTech. Rajasthani Engineering College. मोर शॉपिंग जे बारे अछि तुमो क्रेडिट कार्ड देलो गाड़ी रो चाबी अच्छा से बिस्कुट देलो आरिच प्रीमियम अगरबत्ती प्रति स्पंदन रे ओडिसा माचो हिंट फैशन बढ़िया आराम से एबे 100 ग्राम एंकर व्हाइट टूथपेस्ट सहित ब्रिटानिया गुड डे बिस्कुट संपूर्ण मागणा एबे 100 ग्राम एंकर व्हाइट टूथपेस्ट सहित ब्रिटानिया गुड डे बिस्कुट संपूर्ण मागणा ब्रेक पर आपको स्वागत तालिबानी सरकार रे पाकिस्तानी छाप आईएसआई समर्थित हकानी नेटवर्क रो मुख्य सिराजुद्दीन हकानी एवं तंको दादा खलील हकानी को अंतरण सरकार रे गुरुत्वपूर्ण भूमिका मिली ता सहित सरकार रे स्थान पाई हकानी परिवार आउ दुई जन सदस्य
ସରକାରର ସବୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଚରମପନ୍ଥୀଙ୍କ ହାତରେ ଥିବାବେଳେ ଦୋହା ସମ୍ମିଳନୀର ଉଦାରବାଦୀ ନେତାଙ୍କୁ କୋଣଠାସା କରାଯାଇଛି। ସଂଗଠନର ରାଜନୈତିକ ମୁଖ୍ୟ ମୁଲ୍ଲା ଅବଦୁଲ ଘନି ବରାଦରଙ୍କ ସ୍ଥାନରେ ମୁଲ୍ଲା ହସନ ଅଖୁନ୍ଦ ପ୍ରଧାନମନ୍ତ୍ରୀ ହୋଇଥିବାବେଳେ ଦୋହାରେ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଭେଟିଥିବା ଶେର ଆବ୍ବାସ ତାନିକ୍ଜାଇଙ୍କୁ ଉପବୈଦେଶିକ ମନ୍ତ୍ରୀ ପଦର ଦାୟିତ୍ୱ ମିଳିଛି। ଚାଲରେ ସଫଳ ପାକିସ୍ତାନ, ଚରମପନ୍ଥୀଙ୍କ ହାତରେ ଆଫଗାନ ଶାସନ ଡୋରି, ନରମପନ୍ଥୀଙ୍କୁ କୋଣଠେସା, ସବୁ ପକ୍ଷଙ୍କୁ ନେଇ ଇନ୍କ୍ଲୁସିଭ ଓ ଉଦାରବାଦୀ ସରକାର ଗଠନ ପାଇଁ ପ୍ରତିଶ୍ରୁତି ଦେଇଥିଲା ତାଲିବାନ। ତେବେ ଗତକାଲି ଘୋଷିତ ଅନ୍ତରୀଣ ସରକାରରେ ଏହାର ଚିହ୍ନବର୍ଣ୍ଣ ନାହିଁ। ଦୋହା ଶାନ୍ତି ଆଲୋଚନାରେ ନେତୃତ୍ୱ ନେଇଥିବା ନରମପନ୍ଥୀ ନେତାଙ୍କୁ ସମ୍ପୂର୍ଣ୍ଣ ଭାବେ ଉପେକ୍ଷା କରାଯାଇଛି। ସଂଗଠନର ରାଜନୈତିକ ମୁଖ୍ୟ ମୁଲା ବରାଦର ପ୍ରଧାନମନ୍ତ୍ରୀ ହେବେ ବୋଲି ପୂର୍ବରୁ ଜୋରଦାର ଚର୍ଚ୍ଚା ହୋଇଥିଲା। ତେବେ ଶେଷ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ପଦ ଯାଇଛି ହାର୍ଡଲାଇନ୍ ନେତା ମୁଲା ହାସାନ ଅଖୁନ୍ଦଙ୍କ ପାଖକୁ। ତାଲିବାନର କ୍ଷମତାଶାଳୀ ରେହବାରୀ ସୁରାର ମୁଖ୍ୟ ଅଖୁନ୍ଦ ଜାତିସଂଘ ଆତଙ୍କବାଦୀ ତାଲିକାରେ ଥିବାବେଳେ ବାମିଆନର ଐତିହାସିକ ବୌଦ୍ଧ ମୂର୍ତ୍ତି ଧ୍ୱଂସ କରିବା ପଛରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ଉପପ୍ରଧାନମନ୍ତ୍ରୀ ମୁଲା ବରାଦର ଏବଂ ଉପବୈଦେଶିକ ମନ୍ତ୍ରୀ ଶେର ଆବ୍ବାସ ତାନିକ୍ଜାଇ ବି ଜାତିସଂଘର ଆତଙ୍କବାଦୀ ଲିଷ୍ଟରେ ଅଛନ୍ତି। ତେବେ ଭାରତ ପାଇଁ ଚିନ୍ତାର କାରଣ ହୋଇଛି ପାକିସ୍ତାନ ଗୁଇନ୍ଦା ସଂସ୍ଥା ସମର୍ଥିତ ହକାନୀ ନେଟୱର୍କର ସରକାରରେ ଦବଦବା। ଏହି କୁଖ୍ୟାତ ଆତଙ୍କୀ ସଂଗଠନର ମୁଖ୍ୟ ସିରାଜୁଦ୍ଦିନ ହକାନୀ ଆଫଗାନିସ୍ତାନର ଗୃହମନ୍ତ୍ରୀ ହୋଇଥିବା ବେଳେ ଦାଦା ଖଲିଲ ହକାନୀ ଶରଣାର୍ଥୀ ବ୍ୟାପାର ବୁଝିବେ। ଉଭୟ ସିରାଜୁଦ୍ଦିନ ଓ ଖଲିଲ ଏଫବିଆଇର ମୋଷ୍ଟ ୱାଣ୍ଟେଡ୍ ଥିବାବେଳେ କେବଳ ସିରାଜୁଦ୍ଦିନ ମୁଣ୍ଡରେ $10 million ଓ ଖଲିଲ ମୁଣ୍ଡରେ ରହିଛି $5 million ପୁରସ୍କାର ରାଶି। ବୋଧ ହୁଏ ପାକିସ୍ତାନ ଯେତେବେଳେ ଇଣ୍ଟରଫିୟର କଲା ସେତେବେଳେ ପାକିସ୍ତାନ ହିଁ ତାଙ୍କୁ ଆଶ୍ୱାସନା ଦେଇଛି ଯେ ତାଲିବାନ ହିଁ ସରକାର କରିବ, ଆଉ ବାକି ଯେଉଁ ଉଜବେକ ତାଜିକ ହଜାରା ଯେଉଁ ଅଲଗା ଅଲଗା ଯେଉଁ ସବୁ ଗ୍ରୁପ୍ ଅଛନ୍ତି ତାଙ୍କୁ ବର୍ତ୍ତମାନ ଏ ସରକାରରେ ସମ୍ମିଳିତ କରିବା ଦରକାର ନାହିଁ। ପାକିସ୍ତାନ ଯଦି ଆଶ୍ୱାସନା ନଥାନ୍ତା ବୋଧେ ଏମିତି କେବେ ବି ହୋଇପାରିନଥାନ୍ତା, ସେଥିପାଇଁ ଭାରତ ପାଇଁ ବହୁତ ବଡ଼ ଚିନ୍ତାଜନକ ବିଷୟ। ରକେଟ୍ ଆକ୍ରମଣ ଓ ରାସ୍ତାକଡ଼ ସୁଇସାଇଡ୍ ବମ୍ବିଂ ଲାଗି କୁଖ୍ୟାତ ହକାନୀ ନେଟୱର୍କ ଭାରତ ବିରୋଧୀ ଗତିବିଧି ଜାରି ରଖିଛି। 2008 କାବୁଲ ସ୍ଥିତ ଭାରତୀୟ ଦୂତାବାସ ବିସ୍ଫୋରଣ ଘଟଣାରେ ଆଇଏସ୍ଆଇ ଓ ହକାନୀ ନେଟୱର୍କର ହାତ ଥିଲା। ଏଥିରେ 58 ମୃତ୍ୟୁ ହୋଇଥିଲା। ଅନ୍ୟପକ୍ଷରେ ଆଫଗାନିସ୍ତାନ ସରକାରରେ ହକାନୀ ଗୋଷ୍ଠୀ କ୍ଷମତା କେନ୍ଦ୍ରରେ ରହିବା ଦ୍ୱାରା ଆଇଏସ୍ଆଇ ସେମାନଙ୍କୁ ବ୍ୟବହାର କରି କାଶ୍ମୀରରେ ଅଶାନ୍ତି ସୃଷ୍ଟି ଲାଗି ପ୍ରୟାସ କରିପାରେ ବୋଲି ଆଶଙ୍କା କରାଯାଉଛି। ସେହିପରି ସରକାରରେ ନରମପନ୍ଥୀ ନେତାଙ୍କୁ ଉପେକ୍ଷା କରାଯିବା ଭାରତ ପାଇଁ ଅଡୁଆ ବଢ଼ାଇଛି। ତାଲିବାନ କ୍ୟାବିନେଟ୍ରେ ସ୍ଥାନ ପାଇଥିବା 33 ନେତାଙ୍କ ମଧ୍ୟରୁ 17 ବିରୋଧରେ ଜାତିସଂଘ କଟକଣା ରହିଛି। सबसे बड़ी चीज देखने वाली ये है कि इसमें 5 ऐसे लोग हैं जिनके ऊपर यूनाइटेड नेशंस ने उनको टेररिस्ट डिक्लेयर किया हुआ है और उनके ऊपर बाउंटी रखा है। अब देखना ये है कि दुनिया कैसे उनके साथ काम करेगी कि भाई वो एक प्रिस्क्राइब टेररिस्ट है, अब क्या टेररिस्ट के साथ काम करेगी वो एज हेड ऑफ स्टेट। ତେଣେ ନୂଆ ସରକାରର ଘୋଷଣା କରୁ କରୁ ତାଲିବାନ ଏହାର ଅସଲ ରୂପ ଦେଖାଇଛି। କାବୁଲରେ ପାକିସ୍ତାନ ବିରୋଧୀ ରାଲି ପରେ ଏ ଧରଣ କୌଣସି ଶୋଭାଯାତ୍ରାକୁ ଅନୁମତି ଦିଆଯିବନି ବୋଲି ତାଲିବାନ ଘୋଷଣା କରିଛି। ସରକାରରେ କୌଣସି ମହିଳାଙ୍କୁ ସାମିଲ କରାଯାଇନି। ସେହିପରି ପିଏଚ୍ଡି ଓ ମାଷ୍ଟର ଡିଗ୍ରୀର କୌଣସି ମୂଲ୍ୟ ନାହିଁ ବୋଲି ପଦ ସମ୍ଭାଳୁ ସମ୍ଭାଳୁ ବୟାନ ଦେଇଛନ୍ତି ଶିକ୍ଷାମନ୍ତ୍ରୀ ଶେଖ ମୌଲବୀ ମୁନିର। କଠୋର ଇସ୍ଲାମୀୟ ଆଇନ ସରିଆ ଦ୍ୱାରା ଦେଶ ପରିଚାଳିତ ହେବ ବୋଲି ସଂଗଠନର ଧାର୍ମିକ ମୁଖ୍ୟ ହିବାତୁଲା ଅଖନ୍ଦ ଜାଦାଙ୍କ ବିବୃତ୍ତି ଚିନ୍ତା ବଢ଼ାଇଛି। ଏସବୁ ସତ୍ତ୍ୱେ ଆଫଗାନିସ୍ତାନ ଜନତା ତାଲିବାନର ବନ୍ଧୁକ ମୁନକୁ ନ ଡରି ଖୋଲା ଖୋଲା ରାସ୍ତାକୁ ଓହ୍ଲାଉଛନ୍ତି। ଗତକାଲି କାବୁଲ ବିକ୍ଷୋଭ ବେଳେ ଜଣେ ମହିଳା ବନ୍ଧୁକ ଦେଖାଉଥିବା ତାଲିବାନ ଲଢ଼ାକୁର ସାହସର ସହ ସାମ୍ନା କରିବା ଫଟୋ ବିଶ୍ୱବ୍ୟାପୀ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ ଓଟିଭି। ପ୍ରତିଦିନ ଏବେ ସମୟ ହୋଇଛି ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା। ଆସାମ ବ୍ରହ୍ମପୁତ୍ର ନଦୀରେ 2 ଡଙ୍ଗା ମଧ୍ୟରେ ମୁହାଁମୁହିଁ ଧକ୍କା, ମଝି ନଦୀରେ 2 ଯାକ ଡଙ୍ଗା ଓଲଟି ପଡ଼ିବାରୁ ବହୁ ଯାତ୍ରୀ ନିଖୋଜ। ଉଭୟ ଡଙ୍ଗାରେ ଥିଲେ 100 ଅଧିକ ଲୋକ। ଉଦ୍ଧାର ପାଇଁ ଘଟଣାସ୍ଥଳକୁ ଗଲା ଏନ୍ଡିଆର୍ଏଫ୍। ସାର ପାଇଁ ଆଇଥିଲେ, ପାହାର ଖାଇଲେ, ଇଏ ଆମ ବ୍ୟବସ୍ଥା ଆଉ ଅବସ୍ଥା। ଆପଣ ମାନେ ଖୁସି ତ? ଦେଖନ୍ତୁ ନ୍ୟୁଜ୍ ଫ୍ୟୁଜ୍ ଆଜି ରାତି 10
प्रस्तुतकर्ता ओडिशास मोस्ट ट्रस्टेड ज्वेलर लालचंद ज्वेलर्स सह प्रायोजक ओडिया मैट्रिमोनी आज केयरिंग एज फैमिली एसएमसी मजबूत लोहा छड़ परसा विश्वास रे प्रतीक सौरभ साथी बही और टेस्ट पेपर्स केबे केउ दिन पछकु बुली देखिले आमे कोन माने पकेबा दुई प्रहरर विंडो शॉपिंग किबा विंडो सीट रु दिसुतिबा दृश्य आमर सेया मने पड़िबो जहां आम पाई महत्वपूर्ण नुआ स्कोडा कुशाक निज मन कथा सुनंतु ठीक बाछंतु स्कोडा सिंपली क्लेवर सुप्रीम माने नो टेंशन सुप्रीम टोटल पाइपिंग सॉल्यूशंस सारा जीवन रो साथी मो घर को महकाए आपण भी ट्राई करंतु मुख्य धूपकाठी मो घर को महकाए आपण भी ट्राई करंतु मुख्य धूपकाठी ओडिशा रो 14तम बिग बाजार स्टोर एबे जयपुर रे ग्रैंड ओपनिंग 10 सितंबर 11 एएम ऑनवर्ड्स एसआर सेंट्रल मॉल राजनगर छक जयपुर আজি লঞ্চ রে কোন দিয়া মাছ খাইব ছড়া তোমাকো কম্পেয়ারিং বি করিবা কাম মেলা পত্র পোড়া রসেই সরিষ পস্ত আও নড়িয়া করা হাঁডি তেল সারু পত্র কদরি পত্র পোড়া প্রেসরে দেখ ম্যাচ টাইট কিন্তু ম্যান অফ দা ম্যাচ কেবল জনে তুম ফরচুন সরিষ তেল আমি বি ঘরে ব্যবহার করু খান্টি খাদ্য প্রিয় লোকঙ্কর পছন্দ খান্টি সরিষ তেল মানে ফরচুন কচি খানি সরিষ তেল ও ছোরি হাই নট ছোরি আরে ঝটা बेईमान मौसम से बेफिकर हम रहते हैं क्योंकि हर रोज सोल्यूशन हम साथ लेकर चलते हैं आप तो काफी स्मार्ट लगते हैं पर सोल्यूशन हम भी अपने साथ रखते हैं जब रिफ्रेश करना हो मूड तो करो यूज एंगेज ऑन पॉकेट परफ्यूम्स हेलो अतुल हाय माँ यहाँ रात हो रही है माँ सॉरी बेटा बहुत याद आ रही थी ओके बाय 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 माय पेरेंट्स मेरे लिए ना कॉलेज चुना ना सब्जेक्ट्स बट उनका प्लान था बहुत ही स्पेशल जिससे बन गया मेरा फ्यूचर LIC का न्यू चिल्ड्रंस मनी बैक प्लान जो आपके बच्चों का फ्यूचर करे प्रोटेक्ट हर जरूरी मोड पर इट्स अ फ्यूचर बिल्डिंग प्लान कोनोसी भी ब्रांड हनी तैयारी करी नथाय बरंग महुमाची फुलर परागरु महु संग्रह करी हनी तैयारी करंती एही परी 100% प्योर नेचुरल पतंजलि हनी जहां 100 रु अधिक पैरामीटर रे उत्तीर्ण होई छि एहाकु आमे आपनक पाखु को पहुंचाई आपनक इम्यूनिटी बढ़ाउ छु कोकू नो ड्राइंग्स ऑन द वॉल ऊ ईव अभी सारे जम स्पिट में वॉल्स को कोई खाना खिलाता है क्या सॉरी मम्मी ऐसा अब यहाँ कोई नहीं बोलता क्योंकि ये वॉल्स रहे साफ और सेफ विद नेरोलैक ब्यूटी गोल्ड वॉशेबल नो पापा स्टॉप एटा हैला तुमो पार्टी जहाँ है उची एंट्री पॉइंट पार्टी रे राती सारा रा डर्टी कीटाणु सीधा भी तरह को गोल्डन विद शक्ति रा पांचटी प्राकृतिक तत्व वाला फॉर्मूला कीटाणु को पार्टी रे ही नाश करे आ भीतर को जीवा को अटकाए जा द्वारा पार्टी है स्वच्छ आ पापा हेल्दी गोल्डन विद शक्ति पार्टी स्वच्छ तो आपण हेल्दी करोना कटकणा लोकों आय को गुरुतर भाव में प्रभावित करिछि कमी जाइछि साधारण जनता एवं व्यवसायी आय आमती स्थित परिवार चलाइबा एवं व्यवसाय जारी रखा को सुना बंधक ऋण को विकल्प भाव में बाछिछन्ति लोके फळरे देश में सुना बंधक ऋण गत वर्ष तुलन में पाखापाखि 77% बढ़ी जाइछि देखिबा ओटीवीर स्पेशल रिपोर्ट बालेश्वर गोपाल गांव सागरिका महांती स्वामी जने व्यवसायी कोरोना समय रे व्यवसाय प्रभावित हला बैंक रे करंट अकाउंट थिबा सत्वे सहजरे मिलि नथिला ऋण तेनु व्यवसाय किपरि चालू रखिबे चिंता रे थिले सागरिकांक परिवार ए समय रे पाखरे थिबा सुना ही व्यवसाय बंचाय पार एकमात्र विकल्प होइतिला सुना को बंधा पकाई स्वामीक व्यवसाय लागि 15 लाख टंका जोगाड करि पारथिले सागरिका सेई भली ए हेउछंती कटक साइंस ओ गोबस्थर सईद इशाक अली भुवनेश्वर एक घरोई कॉलेज रे से काम करंती कोरोना जोकु अधा दरमा मिलुथिला गांरे एक कुकुड़ा फार्म भी करथिले किंतु कोरोना समय रे एथिरे भी क्षति सहिबाकु पड़िला
ଏଭଳି ସମୟରେ ଅର୍ଥ ଲାଗି ବ୍ୟାଙ୍କରେ ବ୍ୟକ୍ତିଗତ ଋଣ ପାଇଁ ଲମ୍ବା ପ୍ରୋସେସ୍ ରହୁଥିବାରୁ ସ୍ତ୍ରୀଙ୍କ ସୁନା ବନ୍ଧା ପକାଇ ପରିବାର ଚଳାଇବାକୁ ବାଧ୍ୟ ହୋଇଛନ୍ତି ସୈଦି ଶାଖ। ଯେହେତୁ କରୋନାରେ ତ ସବୁ ବନ୍ଦ ଥିଲା, ଲକଡାଉନ ସଟଡାଉନ ଚାଲିଥିଲା, ଲାଷ୍ଟ 6 ମନ୍ଥ ଧରିକି ସବୁ ଚାଲିଲା, ବିଜନେସରେ ଟିକେ ପ୍ରୋବ୍ଲେମ ହେଲା। ସବୁ ବନ୍ଦ ମାନ ସମୟରେ ମୁଁ ତାଙ୍କୁ କହିଲି, ସେ ବହୁତ ଓରିଡ ହେଲେ। ମୁଁ କହିଲି ଯେ ନାଇଁ, ମୋ ପାଖରେ ତ ଗୋଲ୍ଡ ଅଛି, ଆମେ ଗୋଲ୍ଡ ଲୋନ୍ ଗୋଟେ ନେଇ ଆସିବା। ତାପରେ ବ୍ୟାଙ୍କର ବି ଫ୍ୟାସିଲିଟିଜ୍ ବହୁତ ଭଲ ଅଛି ଗୋଲ୍ଡ ଲୋନ୍ ପାଇଁକି, ଇମିଡିଏଟ୍ ଆସିକି ଆମେ ଲୋନ୍ ଗୋଟେ କଲୁ 10-15 ଲାକ୍ଷର। କରୋନା ସମୟରେ କୁକୁଡ଼ା କଡ଼କନାଥ ଗୁରା ଜୁନ୍ ମାସରେ ମରିଗଲେ, ମିନିମମ୍ 40,000 ଟଙ୍କା ଲସ୍ ହେଲା। କରୋନା ସମୟରେ ଫୁଲ୍ ଡ୍ୟୁଟି ବି ନାହିଁ, ହାଫ୍ ଡ୍ୟୁଟି ରହିଲା, ଅଧା ଦରମା ମିଳୁଥିଲା, ଆଉ ଘରେ ପୁଅ ଦେହ ଖରାପ ହେଲା, ବୋଉଙ୍କ ଦେହ ବି ଖରାପ ହେଉଛି, ମେଡିସିନ୍ ଫେଡ଼ିସିନ୍ ପାଇଁ ପଇସା ଦରକାର ହେଉଛି, ଏସବୁ ସମସ୍ୟା ନେଇକି ଆମେ ଗୋଲ୍ଡ ଲୋନ୍ ନେବାକୁ ପଡ଼ୁଛି ବାଧ୍ୟ ହେଇକି ଆଉ କ'ଣ କରିବୁ। ଭାରତୀୟ ରିଜର୍ଭ ବ୍ୟାଙ୍କର ସଦ୍ୟତମ ରିପୋର୍ଟ କହୁଛି, ଚଳିତ ବର୍ଷ ଜୁଲାଇରେ ସୁନା ଋଣ 77.4% ବଢ଼ିଯାଇଛି। 2020 ଜୁଲାଇରେ ଦେଶରେ ସୁନା ବନ୍ଧକ ଋଣ ପରିମାଣ 35,000 କୋଟି ଟଙ୍କା ଥିଲା। 2021 ଜୁଲାଇରେ ଏହା 62,000 କୋଟି ଟଙ୍କା ଟପି ଯାଇଛି। ଏମିତିକି କ୍ରେଡିଟ୍ କାର୍ଡ ଋଣ ବି ପ୍ରାୟ 10% ବଢ଼ିଛି। କରୋନା ମହାମାରୀ ସମୟରେ ଲକଡାଉନ, ବେରୋଜଗାରୀ, ଦରମା ହ୍ରାସ ଏହାର ମୁଖ୍ୟ କାରଣ ବୋଲି ମତ ଦେଇଛନ୍ତି ନିବେଶ ପରାମର୍ଶଦାତା। ସେହିଭଳି ସୁନା ଋଣ ପ୍ରଦାନକାରୀ ସଂସ୍ଥାଙ୍କ ମତ, ବ୍ୟକ୍ତିଗତ ଋଣ ଲାଗି ଅଧିକ ସମୟ ଲାଗୁଛି, କିନ୍ତୁ ସୁନା ବନ୍ଧକ ଋଣ ତତ୍କାଳ ମିଳିପାରୁଛି, ତେଣୁ ଲୋକମାନେ ସୁନା ଋଣକୁ ସୁରକ୍ଷିତ ମଣୁଛନ୍ତି। କରୋନା ସମୟରେ ସୁନା ଋଣ ପାଖାପାଖି 2 ଗୁଣା ହୋଇଛି। ସେହିଭଳି ସୁନା ଋଣ ନେଉଥିବା ବ୍ୟକ୍ତିଙ୍କ ମଧ୍ୟରେ ବ୍ୟବସାୟୀଙ୍କ ସଂଖ୍ୟା ଅଧିକ। ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଯେଉଁ ଲକଡାଉନ ସଟଡାଉନ ଏସବୁ ହେଲା ପରେ ଲୋକମାନେ ବେରୋଜଗାରୀ ବି ବଢ଼ିଗଲା, ତା ସହିତ ଲୋକମାନଙ୍କ ପରେ ଯେତିକି ପଇସା ଥିଲା କଣ୍ଟିଜେନ୍ସି ଫଣ୍ଡ ସେ ବି ସରିଗଲା। ତାପରେ ଲୋକମାନେ ସେଥିରେ କ'ଣ କଲେ ନା, ତାଙ୍କର ଲୋନ୍ସ ଯେଉଁଗୁଡ଼ାକୁ ପ୍ରାୟତଃ ସୁନା ବନ୍ଧକ ରଖିଲେ, ଗୋଲ୍ଡ ଲୋନ୍ ଆପଣଙ୍କ ମାନେ ଗୋଲ୍ଡ ଲୋନ୍ ବି ସେଥିରେ ବଢ଼ିଯାଇଛି। ତା ସହିତ ଆପଣଙ୍କର କ୍ରେଡିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ରେ ବି ଲୋକମାନେ ବେଶୀ କ୍ରେଡିଟ୍ କାର୍ଡ଼ ବି ୟୁଜ୍ କରୁଛନ୍ତି। ଯେମିତି ଧରନ୍ତୁ ଜଣେ ପର୍ସନାଲ୍ ଲୋନ୍ ହେଲା, ତା'ର ବହୁତ ମାନେ ପ୍ରୋସିଜର୍ ଅଛି, ବହୁତ ଦୌଡ଼ିବାକୁ ପଡ଼ିବ, ବ୍ୟାଙ୍କରେ ଯାଇକି ଟାଇମିଂ ବହୁତ ଟାଇମିଂ ଟେକିଂ ଲାଗେ। କିନ୍ତୁ ଆମର ଯଦି ଗୋଟେ ଗୋଲ୍ଡ ଲୋନ୍ ଗୋଟେ ଲୋକ ନେଉଛି, ତା'ର ବହୁତ ସୁବିଧା ଅଛି। ଦେଖନ୍ତୁ ଯେ ଆପଣ ଆସିବେ, କେବଳ 10 ମିନିଟ୍ସ ଲାଗିବ ଗୋଟେ ନୂଆ କଷ୍ଟମର ପାଇଁ, ନୂଆ ଲୋକ ପାଇଁ। ପୁରୁଣା ଲୋକ ହେଲେ ମାତ୍ର 2-3 ମିନିଟ୍ ଭିତରେ ଆମେ ଲୋନ୍ ଦେଇଦେବୁ। ଭାରତୀୟ ମହିଳାମାନେ ସୁନା ଗହଣା ପିନ୍ଧିବାକୁ ପସନ୍ଦ କରିଥାନ୍ତି, ଏଥିପାଇଁ ବିଭିନ୍ନ ସମୟରେ ସେମାନେ ସୁନାରେ ପୁଞ୍ଜିନିବେଶ କରିଥାନ୍ତି, ଆଉ ସେହି ସୁନା ଆଜି ସେମାନଙ୍କ ପରିବାରର ସଙ୍କଟ ବେଳେ ସହାୟକ ହୋଇଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ ଓଟିଭି। ଆସାମ ବ୍ରହ୍ମପୁତ୍ର ନଦୀରେ ବଡ଼ ଧରଣର ଡଙ୍ଗା ଦୁର୍ଘଟଣା ହୋଇଛି। ଗୌହାଟୀରୁ 350 କିଲୋମିଟର ଦୂର ଜୋରହାଟ ନିମତି ଘାଟରେ 2 ଡଙ୍ଗା କୂଳରେ ଲାଗିବା ପୂର୍ବରୁ ଧକ୍କା ହୋଇ ଓଲଟି ପଡ଼ିଥିବାର ସୂଚନା ମିଳିଛି। ରିପୋର୍ଟ ମୁତାବକ 2 ନୌକାରେ ପାଖାପାଖି 100 ଜଣ ଯାତ୍ରୀ ଥିଲେ। ଗୋଟିଏ ନୌକା ମାଜୁଲିରୁ ନିକ୍ତିକୁ ଯାଉଥିବା ବେଳେ ଦ୍ୱିତୀୟଟି ବିପରୀତ ଦିଗକୁ ଯାଉଥିଲା, ସେଥିରୁ 40 ଜଣଙ୍କୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ରାଜ୍ୟର ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛି ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏହି ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଏ ସହିତ ମାଜୁଲି ଏବଂ ଜୋରହାଟ ଜିଲ୍ଲାର ପ୍ରଶାସନକୁ NDRF ଏବଂ SDRFଙ୍କ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରଧାନ ସଚିବ ସମୀର ସିହ୍ନାଙ୍କୁ କ୍ରମାଗତ ଭାବରେ ଘଟଣା ସହିତ ଜଡ଼ିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ନିମତି ଘାଟ ଯିବେ ବୋଲି ଟ୍ୱିଟ୍ କରି ସୂଚନା ମଧ୍ୟ ଦେଇଛନ୍ତି। ପ୍ରିୟବତଙ୍କ ପରେ କିଏ ହେବେ ସମ୍ଭ୍ରାନ୍ତ ଭୁବନେଶ୍ୱର କ୍ଲବର ନୂଆ ମୁଖିଆ? ସ୍ୱର୍ଗତ ପ୍ରିୟବତ ପଟ୍ଟନାୟକଙ୍କ ବିୟୋଗ ଏବଂ କରୋନା ମହାମାରୀ ଯୋଗୁଁ ଖାଲି ପଡ଼ିଛି ଭୁବନେଶ୍ୱର କ୍ଲବର ସଭାପତି ପଦ। ସେହିଭଳି ଅନ୍ୟାନ୍ୟ ପଦବୀ ପୂରଣ ଲାଗି କ୍ଲବ ପକ୍ଷରୁ ଆରମ୍ଭ ହୋଇଛି ନିର୍ବାଚନ ପ୍ରକ୍ରିୟା। ତେବେ ଏଥର ସଭାପତି ଦୌଡ଼ରେ 2 ପୂର୍ବତନ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ ଏବଂ ଅସିତ କୁମାର ତ୍ରିପାଠୀଙ୍କ ମଧ୍ୟରେ ଟକ୍କର ହେଉଥିବାରୁ ଏହାକୁ ନେଇ ପାୱାର କରିଡରରେ ଏବେ ଜୋରଦାର ଚର୍ଚ୍ଚା। ସେପଟେ ନିର୍ବାଚନ କେବେ ହେବ ସେ ନେଇ ଆଜି ସନ୍ଧ୍ୟାରେ ବସୁଛି କ୍ଲବର ଇଲେକ୍ସନ କମିଟି ବୈଠକ। ସମ୍ଭ୍ରାନ୍ତ ଭୁବନେଶ୍ୱର କ୍ଲବର କିଏ ହେବେ ନୂଆ ସଭାପତି? ସଭାପତି ପଦ ପାଇଁ ଦାବିଦାର 2 ପୂର୍ବତନ ଚିଫ୍ ସେକ୍ରେଟାରୀଙ୍କ ମଧ୍ୟରୁ କାହାର ହେବ ଜିତ୍? ରାଜ୍ୟର ସବୁଠାରୁ ପାୱାରଫୁଲ୍ ଆଉ ହାଇ ପ୍ରୋଫାଇଲ୍ କ୍ଲବ କୁହାଯାଉଥିବା ଭୁବନେଶ୍ୱର କ୍ଲବର ସଭାପତି ଏବଂ ଅନ୍ୟ ପଦାଧିକାରୀ ପଦବୀ ଲାଗି ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ତା ପୂର୍ବରୁ କ୍ଲବର ମୁଖ୍ୟ ପଦ ଲାଗି ପାୱାର କରିଡରରେ ଜୋରଦାର ହୋଇଛି ପାୱାର ଷ୍ଟ୍ରଗଲ୍। ତେବେ ଏଥର ପ୍ରେଷ୍ଟିଜିୟସ୍ ଭୁବନେଶ୍ୱର କ୍ଲବର ସଭାପତି ଦୌଡ଼ରେ ଅଛନ୍ତି 2 ପୂର୍ବତନ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ବିଜୟ ପଟ୍ଟନାୟକ।
निज निज समय पावर करिडर रे बेस शक्तिशाली थिले उभय अफिसर अशी त्रिपाठी एवं डब्ल्यूओडीसी रे अध्यक्ष पदवी रे रहिबा सहित मुख्यमंत्री को परामर्शदाता भाव रे कार्य करछंती तो जीतापट कहार हेबो ताकू नै खूब चर्चा के प्रीमियम क्लब ऑफ ओडिशा आधरे इलेक्शन है कि बड़े बड़ी रहिबा प्रियव्रत हो चल जाइए तो गैप तो बहुत बड़ ही जाइए टिल देन वी शुड हैव ए डेमोक्रेटिक बॉडी सो दैट दि थिंग्स विल कम स्मूथली एवरीबॉडी विल हैव ए से एवं ऑल दि पीपल आर गुड दूज हु कैन डिवोट दि टाइम फॉर दि क्लब वी ऑलवेज वेलकम ए पर्सन हु विल डिवोट दि टाइम फॉर दि क्लब एवं क्लब र संपादक पद दौड़े अच्छा आईएएस विशाल कुमार देव संपादक पद पर मोट 6 जन प्रार्थीपत्र दाखल करछंती तबे टक्कर किंतु पूर्वतन सभापति प्रियव्रत पटनायक टीम रे संपादक थिबा अशोक चिंचला एवं विशाल देव एवं श्रीमंदिर सेवायत दामोदर प्रधानी मध्य है अनुमान करसभापति पद पर 5 जन प्रार्थीपत्र कायम थी बेले जुग्म संपादक तीन जन मैदान अच्छा 20 कार्यनिर्वाही एग्जीक्यूटिव कमिटी सदस्य 22 जन ना चूड़ा हो निश्चित भाव ये प्रियव्रत पटनायक थिले से सुचारू रूपे मैनेज करुले तेणु आमको सेमती गोटे एबल टीम दरकार जे क्लब को ठीक भाव मैनेज करें मुझे भावी जिते शीघ्र इलेक्शन होते भल भुवनेश्वर क्लब्र शेष सभापति आईएएस प्रियव्रत पटनायक से सभापति होगा पर निरवच्छिन्न भाव में प्राय 2 दशंधि अधिक समय धरी मुख्य पदवी लगी निर्वाचित हो आसते तेरे वियोग पर क्लब्र सभापति पदवी खाली पड़ा सहित कोरोना महामारी 2019-20 पर भुवनेश्वर क्लब आउ निर्वाचन भी होनी 1950 प्रतिष्ठित भुवनेश्वर क्लब्र प्रथम सभापति थे खलिकोटर राजा बहादुर तेरे से सभापति पदर राजा राजुड़ा दबदबा जारी रही बेले 1965 मसीह पर आईएएस आधिपत्य बलवत्तर रही भुवनेश्वर कैमेरा पर्सन अनंत वासुदेव त्रिपाठी सहित अरिंदम दास रिपोर्ट ओटीवी केते रहिबो देवी दुर्गा प्रतिमार उच्चता आबद्ध पूजा हेबो ना दर्शन करिबे भक्त आगुकु पार्वण आसुथवा बेले ए तमाम प्रसंगरे विभिन्न पूजा कमिटी सहित आलोचना करिछंती राज्य सरकार लोकसभा भवन में अनुष्ठित ए बैठक में मुख्य शासन सचिव एसआरसी जोग देथिरे मूर्तिर उच्चता वृद्धि पई सरकार राजी थिबार सूचना मिलिछि तबे आगामी 2 दिन भितर एने चूड़ांत निष्पत्ति नियाजिबो सेबडे आबद्ध पूजा कटकणा को नहीं सेतबेले कोरोना स्थिति को देखि निष्पत्ति हेबो बोली सूचना मिलिछि सरकारक सहित कटकर विभिन्न पूजा कमिटी बैठक पर किछि एभली सूचना देइछन्ति कटक महानगर शांति कमिटर संपादक प्रभात त्रिपाठी पार्वण में मूर्तिर उच्चता और पूजा कटकणा नहीं विभिन्न स्थान में प्रतिवाद देखा देबा परे सरकार निष्पत्तिर पुनर्विचार करुछंती पर्याय संपर्क में सरकार जहाँ विचार आज जदि से प्रकाश कले ना कि संपर्क में सरकार निष्पत्ति सी 2 दिन भितर जनइबे वक्तव्यू सी आमको सूचना दे द्वितीय कथा भक्त दर्शन करिबा संपर्क रे तेणु से परिस्थिति देखि जहाँ सरकार विचार करिबे भक्त दर्शन एणिकी शनिवार श्रद्धालुओं खोल श्रीमंदिर श्रीमंदिर दर्शन व्यवस्था को नहीं सानी एसओपी जारी होई कोरोना कटकणा पई आगुरु सप्ताह 2 दिन शनिवार और रविवार दिन श्रद्धालुओं लगी दर्शन बंद रहुतला तेबे एणिकी आउ शनिवार श्रीमंदिर बंद रहिबो नाही बोली प्रशासन पक्षरु जारी होइतबा एक नुआ एसओपी रे दर्शा जाइछि तेबे मंदिर परिसर को सानिटाइज करने को केवल रविवार दिन साधारण दर्शन बंद रही दैनिक दर्शन अवधि को आउ 2 घंटा लगी वृद्धि अर्थात एणिके सका 7 राति संध्या 7 बदल में राति 9 पर्यंत श्रद्धालु माने श्रीजीव दर्शन करेंगे से भाई आनंद बजार में श्रद्धालु को महाप्रसाद सेवन लगी अनुमति मिली तेज पुरी जिलापा निजोग मंदिर अधिकारी मध्य आलोचना कर संपर्कित नियमावली निर्धारण करेंगे तेज नुआ एसओपी अनुषित बैठक में पूर्व निष्पत्ति मुताबक 10 तारीख दिन गणेश पूजा थवदिन दर्शन बंद रही विश्वकर्मा पूजा महालया दशहरा और कुमार पूर्णमी दिन श्रीमंदिर दर्शनार्थी बंद रहाप्रभु दर्शन लगी पूर्वभरी 2 डोज टीका सर्टिफिकेट कि 96 घंटा भितर कोविड नेगेट रिपोर्ट बाध्यतामूलक रही नुआ एसओपी आसंता 13 तारीख लागू हो 2 घंटा एक्सटेनसन रही 9 बंद रहा एंट्री बंद रहा तापर शनिवार अलाउड हम रविवार किंतु आज उजाल जमी बंद रोला सानिटाइजेसन हाँपी से रविवार दिन मंदिर बंद रही बामन जन्म शून्य और विश्वकर्मा पूजा से दिन बंद अक्टूबर मासर 6-10 महालया 15-10 रोज आपणकर दशहरा एंड 20-10 कुमार पूर्णिमा ये 3 दिन अक्टोबर डिसाइड है बंद रखा
ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ବା ଏନ୍ଡିଏକୁ ମିଳିବ ନାରୀ ଶକ୍ତି। ଏନ୍ଡିଏରେ ମହିଳାମାନଙ୍କୁ ପରମାନେଣ୍ଟ କମିଶନ ଦେବା ସହିତ ଏକାଡେମୀରେ ପ୍ରବେଶ ପାଇଁ ଅନୁମତି ଦେବା ଲାଗି ତିନି ସେନା ବାହିନୀର ମୁଖ୍ୟଙ୍କ ସହମତି ପରେ ଏ ସମ୍ପର୍କରେ ନିଷ୍ପତ୍ତି ହୋଇଥିବା ସୁପ୍ରିମକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରର ଏଭଳି ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ମଧ୍ୟ ପ୍ରଶଂସା କରିଛନ୍ତି। ତେବେ ଏଥିପାଇଁ ଗାଇଡ୍ଲାଇନ୍ ଫ୍ରେମ୍ କରିବାକୁ ସମୟ ଆବଶ୍ୟକ ଥିବା ସର୍ବୋଚ୍ଚ ନ୍ୟାୟାଳୟଙ୍କୁ କହିଛନ୍ତି କେନ୍ଦ୍ର ସରକାର। ସେପ୍ଟେମ୍ବର 20 ସୁଦ୍ଧା ଜବାବ ଦାଖଲ କରିବାକୁ କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ଆହୁରି ବି କହିଛନ୍ତି ଯେ ନିଷ୍ପତ୍ତି ନିଆଯାଉଛି ବୋଲି ଗତ ଶୁଣାଣିରେ କହିଥିଲେ ଆମେ ହସ୍ତକ୍ଷେପ କରିନଥାନ୍ତୁ। ପୂର୍ବରୁ ଏନ୍ଡିଏ ପରୀକ୍ଷା ପାଇଁ କେବଳ ଛାତ୍ରମାନଙ୍କୁ ସୁଯୋଗ ମିଳୁଥିବା ବେଳେ ଛାତ୍ରୀମାନଙ୍କୁ ସୁଯୋଗ ଦେବାକୁ ସୁପ୍ରିମକୋର୍ଟ କେନ୍ଦ୍ରକୁ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। ଏବେ ଝିଅମାନେ କ୍ୟାନ୍ ଗୋ ଫର୍ ଏନ୍ଡିଏ, ଆପ୍ଲାଏ ଫର୍ ଏନ୍ଡିଏ, ଯେଉଁଟାକି ଆଗରୁ ନଥିଲା। ଅଲସୋ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଆଜି କ୍ଲାରିଫାଏ କରିଦେଲେ ରାଇଟେଡ୍ କି ହଁ ଏବେ ଝିଅମାନେ ଯାଇପାରିବେ। ସୋ ସିନ୍ସ ଆଇ ଏମ୍ ଆ NCC କ୍ୟାଡେଟ୍, ଆଇ ଅଲସୋ ଆସ୍ପାୟାର୍ ଟୁ ଗୋ ଇନ୍ ଟୁ ଡିଫେନ୍ସ। ସୋ ଆଇ ଏମ୍ ରିଅଲି ହ୍ୟାପି ଦ୍ୟାଟ୍ ଆଇ କ୍ୟାନ୍ ଅଲସୋ ଆପ୍ଲାଏ ଇନ୍ ଏନ୍ଡିଏ। ଟୋକିଓ ପାରାଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତି ଦେଶ ପାଇଁ ଗୌରବ ଆଣିଥିବା ଓଡ଼ିଆ ଆଥଲେଟ୍ ପ୍ରମୋଦ ଭଗତଙ୍କ ପାଇଁ ପୁରସ୍କାର ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରମୋଦଙ୍କୁ 6 କୋଟି ଟଙ୍କାର ଆର୍ଥିକ ପୁରସ୍କାର ସହିତ ତାଙ୍କୁ ଗ୍ରୁପ୍ ଏ ସରକାରୀ ଚାକିରିରେ ନିଯୁକ୍ତି ଦେବାକୁ ଘୋଷଣା କରାଯାଇଛି। ଅଲିମ୍ପିକ୍ସ ପଦକ ବିଜେତାଙ୍କ ପାଇଁ ରାଜ୍ୟ ସରକାର ପୂର୍ବରୁ କରିଥିବା ଘୋଷଣା ଅନୁସାରେ ପ୍ରମୋଦଙ୍କୁ ଏହି ପୁରସ୍କାର ମିଳିବ। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ ଓଡ଼ିଶାର ଆଥଲେଟ୍କୁ 6 କୋଟି ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସେପଟେ ଆସନ୍ତାକାଲି ପ୍ରମୋଦ ଭଗତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯାହା ଖୁସି ଲାଗୁଛି ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତି ରଖିଛନ୍ତି ଏବଂ ପ୍ରମୋଦ ବାବୁ ଏ କ୍ୟାଟେଗୋରିରେ ଜବ୍ ଦେବେ ବୋଲି ମଧ୍ୟ କହିଛନ୍ତି। ଆମର ଆଶା ବିଶ୍ୱାସ ରହୁଛି କି ଯେଉଁ ଡିକ୍ଲାରେସନ୍ଟା କରିଥିଲେ ଆମକୁ ସରକାରୀ କ୍ଷେତ୍ରରେ ଚାକିରି ଦେବେ ବୋଲି, ଯଦି ଚାକିରିଟା ବହୁତ ଶୀଘ୍ର ଦିଅନ୍ତେ ତାଙ୍କୁ ମଧ୍ୟ ସାହାଯ୍ୟ ହୋଇପାରନ୍ତା, ସେ ମଧ୍ୟ ମୁଖ୍ୟ ସ୍ତରରେ ସାମିଲ ହୋଇପାରନ୍ତେ। ସବୁଶ୍ରେଷ୍ଠ ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବ୍ସାଇଟ୍ otvkhabar.in। ନମସ୍କାର। जेवर थोड़े और जगमगाते हैं जब इनमें कुछ नए रंग मिल जाते हैं। न्यू एज ब्राइडल कलेक्शन बाय